ସକାଳର 5:55 ହୋଇଯାଇଥିଲା। ଦିନର ଖୁବ୍ ସୁନ୍ଦର ଆରମ୍ଭ ହୋଇସାରିଥିଲା। ଘର ବାହାରେ ଦେଖିବାକୁ ମିଳିଲା ମେଘୁଆ ମେଘୁଆ ୱେଦର। ମର୍ଣ୍ଣିଂ ୱାକ୍ରେ ଯିବା ସମୟରେ ଦେଖା ହେଇଗଲା ବବି। କ୍ୟାମେରାକୁ ଦେଖିକି ବଢ଼ିଆ ଭାବରେ ହାଇ କରିଦେଲା। ଦେନ୍ ତାପରେ ସେ କ'ଣ କହୁଥିଲା, କିଛି ବୁଝା ପଡ଼ିଲାନି। ଦେନ୍ ଆଜି ସକାଳୁ ରାସ୍ତା କ୍ରସ୍ କରିଦେଲେ ତିନି ଗୋଟି ନେଉଳ ଛୁଆ। ଏହାକୁ ଦେଖି ମନ ଅତ୍ୟନ୍ତ ଖୁସି ହେଇଗଲା। ପ୍ରତ୍ୟେକ ଦିନ ସକାଳୁ ରାସ୍ତା ଉପରେ ଏଇଭଳି ଭାବରେ ପାଣି ଯାଉଥିବାର ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିଯିବ। ପାହାଡ଼ ଗୁଡ଼ିକ ଏକଦମ ମେଘାଚ୍ଛନ୍ନ ହେଇକି ଥିଲା। ଦେନ୍ ଆସିଯାଇଥିଲି ଘରକୁ। ଏବେ ହେଇଯାଇଥିଲା ବ୍ରେକଫାଷ୍ଟର ସମୟ। ଆଜିର ବ୍ରେକଫାଷ୍ଟ ଥିଲା ବରା, ଚପ୍, ଆଳୁ ମଟର ତରକାରୀ। ଏକ ପେଟ ପୁରା ବ୍ରେକଫାଷ୍ଟ ଖାଇବାକୁ ମିଳିଗଲା। ଗାଧୋଇ ପାଧୋଇ ଏକଦମ ଫ୍ରେଶ୍ ହୋଇକି ପଳେଇ ଆସିଥିଲି ଷ୍ଟଡି ରୁମ୍କୁ। ପ୍ରତ୍ୟେକ ଦିନ ଭଳି ଗୀତାକୁ ପ୍ରଣାମ କରି ଆରମ୍ଭ କରିଦେଲି ଗୀତା ପଢ଼ିବା ପାଇଁ। କିଛି ସମୟ ଆଧ୍ୟାତ୍ମିକତା ଭାବନାରେ ଲିପ୍ତ ହେଲା ପରେ ଫାଇନାଲି ଏବେ ଆସିଯାଇଛି ମୁଁ ମୋର କମ୍ପ୍ୟୁଟର ଟେବୁଲକୁ। ଆଜି ମୋର ଅନଲାଇନରେ କିଛି କାମ ଥିଲା, ତେଣୁ ଅନ୍ କରିଦେଇଥିଲି ଲାପଟପକୁ। ମୋର ଲାପଟପର ମେନ୍ ସ୍କ୍ରିନ୍ଟି ଆପଣଙ୍କୁ ଏଇଭଳି ଭାବରେ କିଛି ଡେକୋରେଟ୍ ହେଉଥିବାର ଦେଖିବାକୁ ମିଳିଯିବ। ୱାଇଟି ଷ୍ଟୁଡ଼ିଓ ଓପନ୍ କରି କିଛି ସେଟିଂ ଅପଡେଟ୍ କରିବାର ଥିଲା। ଆଜିର ମିନି ବ୍ଲଗ୍କୁ ଏଇଠି ଏଣ୍ଡ କରାହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।